ଗଜପତି ଜିଲ୍ଲା ମୋହନା ଗୋଛାଗୁଡ଼ାରେ ଚଢ଼ାଉ କରି 2 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫମାନେ ହେଲେ ଗୋଛଗୁଡ଼ା ଗାଁର ଲୁଲୁ ମଲ୍ଲିକ, ସହଦେ ମଲ୍ଲିକ। ସେମାନଙ୍କଠାରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ଗୋଟିଏ ଧନୁ ତୀର, ଚାରୋଟି ଫାଶ ଜବତ କରିଛି ବନ ବିଭାଗ। ଗତ କିଛି ଦିନ ତଳେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବନ ବିଭାଗ ବାଘ ଛାଲ ସହ ଗୋଛାଗୁଡ଼ା ଗାଁର ଚିତ୍ର ମଲ୍ଲିକକୁ ଗିରଫ କରିଥିଲା। ଏହି ଘଟଣାର ତଦନ୍ତ କରି ଗିରଫ ହୋଇଥିବା ଚିତ୍ରଙ୍କ ପୁଅ ସହଦେ ଓ ତାଙ୍କ ସହଯୋଗୀ ଲୁଲୁଙ୍କୁ ଗିରଫ କରାଯାଇଥିବା ପାରଳାଖେମୁଣ୍ଡି ଏସିଏଫ୍ ସାଇନି ଶ୍ରୀ ଦାସ ସୂଚନା ଦେଇଛନ୍ତି। ବନ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଅଭିଯୁକ୍ତମାନେ ଗୋଛାଗୁଡ଼ା ଗାଁ ନିକଟରୁ କଲରାପତରିଆ ବାଘ ଶିକାର କରି ଭଞ୍ଜନଗର ଅଞ୍ଚଳରେ ଛାଲ ଓ ଦାନ୍ତ ବିକ୍ରି କରୁଥିଲେ। ତେବେ ଗତ କିଛି ଦିନ ତଳେ ବାଘ ଛାଲ ସହ ଗୋଛାଗୁଡ଼ା ଗାଁର ଚିତ୍ର ମଲ୍ଲିକକୁ ଗିରଫ କରିଥିଲା ଭଞ୍ଜନଗର ବନ ବିଭାଗ। ଏହି ବାଘ ଛାଲ ଜବତ ଘଟଣାର ତଦନ୍ତ କରୁଥିଲା ଭଞ୍ଜନଗର ବନ ବିଭାଗ। ତେବେ ଗିରଫ ଚିତ୍ରଙ୍କ ସୂଚନା ଆଧାରରେ ସୋମବାର ପାରଳାଖେମୁଣ୍ଡି ଏସିଏଫ୍ ସାଇନି ଶ୍ରୀ ଦାସ, ଭଞ୍ଜନଗର ଏସିଏଫ୍ ବିମଳ ପ୍ରଧାନଙ୍କ ନେତୃତ୍ୱରେ ଗୋଛାଗୁଡ଼ା ଗାଁରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ଚିତ୍ର ମଲ୍ଲିକଙ୍କ ପୁଅ ସହଦେଙ୍କ ଘରୁ ଦୁଇଟି ବାଘ ଦାନ୍ତ, ଗୋଟିଏ ଧନୁ ତୀର ଓ ଚାରୋଟି ଫାଶ ଜବତ କରିଥିଲେ। ଏଥିସହ ସହଦେ ଓ ତାଙ୍କ ସହଯୋଗୀ ଲୁଲୁଙ୍କୁ ଗିରଫ କରାଯାଇଛି ବୋଲି ପାରଳାଖେମୁଣ୍ଡି ଏସିଏଫ୍ କହିଛନ୍ତି। ଗିରଫ ଅଭିଯୁକ୍ତମାନଙ୍କୁ ଭଞ୍ଜନଗର ବନ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି ଚଢ଼ାଉରେ ପାରଳାଖେମୁଣ୍ଡି ଏସିଏଫ୍, ଭଞ୍ଜନଗର ଏସିଏଫ୍, ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀ ପ୍ରସାଦ ବିଶୋଇ, ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ବିନୟ ପ୍ରକାଶ ବୁରୁ ସମେତ ବନ କର୍ମଚାରୀ ସାମିଲ ହୋଇଥିଲେ। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।